ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ ତାକୁ ବୁଝେଇଲେ ସେ ବୁଝିବ, କିନ୍ତୁ ଯିଏ ବଦଳି ଯାଇଛି ତାକୁ ଯେତେ ବୁଝେଇଲେ ସେ ଆଉ କେବେ ବୁଝିବ ନାହିଁ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦି ପକେଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଲାଗିଯାଏ, କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗେନି। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହେଇଯାଏ। କାରଣ ଭୁଲ ତୁମର ହେଉ ବା ମୋର, ସମ୍ପର୍କ ତ ଆମ ଦୁହିଁଙ୍କର ନା। ମୋତେ ଯିଏ କଷ୍ଟ ଦେଇଛି ମୁଁ ଚାହେଁ ନା ସେ କଷ୍ଟ ପାଉ। ମୁଁ ଚାହେଁ ସେ ଭଲରେ ରହୁ ଏବଂ ମୋତେ ଭଲରେ ରହିବାକୁ ଦେଉ। ଏଇ ତ ଜୀବନ। କେହି ନୁହେଁ କାହାର, ମିଛ ମାୟା ସଂସାର। ଦୟା ଏବଂ କ୍ଷମା ଭାବ ଯାହା ପାଖରେ ରହିଛି ସେ ଈଶ୍ୱରଙ୍କ ଅତି ପ୍ରିୟ। ଓମ୍ ନମଃ ଭଗବତେ ବାସୁଦେବାୟ।